ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ବାଲିଯାତ୍ରା ପାଇଁ। ବର୍ତ୍ତମାନ ଆମେ ଅଛୁ, ଏଇଟା କେଉଁ ଜାଗା? କୁଆଖିଆ ବ୍ରିଜ୍। କୁଆଖିଆ ବ୍ରିଜ୍ ପାଖରେ ଅଛୁ। ଏଠୁ ବାଲିଯାତ୍ରା ପାଇଁ ପୁରା ଅବି ଯାଏଁ ପୁରା ଲାଇନ୍ ଲାଗିଛି। ସମୟ ଆସିକିନା 9ଟା ବାଜିଗଲାଣି, କିନ୍ତୁ ବର୍ତ୍ତମାନ ଯାଏଁ ବି ଲୋକଙ୍କ ମାନଙ୍କର ଆଶା ଯାଇନି ଯେ ହଁ, ଆମେ ବାଲିଯାତ୍ରାରେ ପହଞ୍ଚିବୁ। କିନ୍ତୁ ଲୋକମାନେ ସେଇ ଇଚ୍ଛାରେ ଯାଉଛନ୍ତି, ତାଙ୍କ ଇଚ୍ଛା ପୂରଣ ହଉ। ଆଟଲିଷ୍ଟ ବାଲିଯାତ୍ରା ପଛେ ସରିଯାଉ 10ଟା ପରେ ବନ୍ଦ, କିନ୍ତୁ ବାଲିଯାତ୍ରା ପଡ଼ିଆଟା ଟିକେ ଦେଖିକିନା ଆସନ୍ତୁ। ଆଟଲିଷ୍ଟ ଏତେ ସବୁ ଭେରାଇଟି ହେଇଛି ବାଲିଯାତ୍ରାରେ, ଟିକେ ଦେଖନ୍ତୁ। କିନ୍ତୁ କ'ଣ କରିବା, ଦେଖାଯାଉ। ଖାଇପାରନ୍ତି ପଛେ, ବନ୍ଦ ଥିବା ଦୋକାନ ଦେଖିକି ଆସନ୍ତୁ। କିନ୍ତୁ ଆଟଲିଷ୍ଟ କିନ୍ତୁ ପଡ଼ିଆଟା ବୁଲିକିନା ଆସନ୍ତୁ, କାହିଁକିନା ଯେଉଁଭଳି ଭିଡ଼ ହେଇଛି, ଏମାନେ ବୋଧେ 11ଟା ପୂର୍ବରୁ ପହଞ୍ଚିବେନି। କାହିଁକିନା ଏଠୁ ଆହୁରି 22-25 କିଲୋମିଟର କଟକ, ପୁଣି ସେଠୁ ଆହୁରି 7-8 କିଲୋମିଟର ବାଲିଯାତ୍ରା ପଡ଼ିଆ। ତ ଦେଖାଯାଉ, ଜଣାପଡ଼ୁ କ'ଣ ହେଉଛି କ'ଣ ନାହିଁ, କେତେବେଳେ ପହଞ୍ଚୁଛନ୍ତି ବାଲିଯାତ୍ରାରେ। ବ୍ଲଗିଂ କରତି ଦେ, କୁଟି ଦେ ବାବୁଲ, କୁଟି ଦେ। ଦେଖନ୍ତୁ, ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱରରେ। ଦେଖନ୍ତୁ, ଆହୁରି କେତେ ବାଟ, ଆହୁରି କେତେ ବାଟ ଚାଲିଛି। ସେପଟ ରାସ୍ତା ବି ଆପଣମାନେ ଦେଖନ୍ତୁ, ସେପଟ ରାସ୍ତା ବି ଜାମ୍, ଯେଉଁଟା କଟକରୁ ଭୁବନେଶ୍ୱରକୁ ଆସେ ରାସ୍ତା। ଦେଖନ୍ତୁ, ଆମେ ଅବିକା ଆଇନକ୍ସ, ଭୁବନେଶ୍ୱର ଆଇନକ୍ସ ପାଖରେ ଅଛୁ। ଆଇନକ୍ସ ପାଖରେ ତଥାପି ଗାଡ଼ି ଜାମ୍ ଅଛି। ଗାଡ଼ି ପଛକୁ ପଛ ଲାଇନ୍ ପୁରା ଚାଲିଛି, କଣ୍ଟିନ୍ୟୁ କଣ୍ଟିନ୍ୟୁ ପଛକୁ ପଛ ଲାଇନ୍।